ରାଜ୍ୟରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଆଜି 30 ଜିଲ୍ଲାରୁ 3,922 ପଜିଟିଭ୍, 2,309 କ୍ୱାରେଣ୍ଟିନ୍, ଲୋକାଲ କେସ୍ 1,613, ଖୋର୍ଦ୍ଧାରୁ ସର୍ବାଧିକ 818 ଆକ୍ରାନ୍ତ, ପୁଣି 14 ଜୀବନ ନେଲା ମହାମାରୀ। ଅକ୍ଟୋବରରୁ ଖୋଲିବ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳୀ। 5ଟି ସ୍ଥାନରେ କରାଯିବ ଇକୋ ରିଟ୍ରିଟ୍। ମନ୍ଦିର ଖୋଲିବା ନେଇ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି, ସୂଚନା ଦେଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ବଲିଉଡ୍ ଡ୍ରଗ୍ସଲିଙ୍ଗ ମାମଲା ଅଭିନେତ୍ରୀ ଦୀପିକା, ଶ୍ରଦ୍ଧା, ସରାଉ, ରକୁଲଙ୍କ ମୋବାଇଲ ସିଜ୍। ଗତକାଲି ଜେରା ବେଳେ ଚାଟ୍ କଥାକୁ ମାନିଥିଲେ ଦୀପିକା, ଉତ୍ତରରେ ସନ୍ତୁଷ୍ଟ ନଥିବାରୁ ପୁଣି ଜେରା କରିପାରେ ଏନ୍ସିବି। ବାରିପଦା ସହର 7 ଦିନ ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି, କଟକଣାରୁ ଜରୁରୀ ସାମଗ୍ରୀକୁ ବାଦ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୋର ସିଂଙ୍କ ପରଲୋକ, 82 ବର୍ଷ ବୟସରେ ଦେହାନ୍ତ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ, କହିଲେ ଦେଶ ପାଇଁ ତାଙ୍କ ଅବଦାନ ଚିରସ୍ମରଣୀୟ। ପଦାରେ ପଡ଼ିଲା ସିଡିଓର ମନମାନି, 10 ଦିନର ନ ପୂରୁଣୁ ଚିଲିକାରେ ବନ୍ଦ ହେଲା ଦ୍ୱିତୀୟ ଭସାଫୁଲ ସେବା। ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ସେବା ବନ୍ଦ କଲେ କର୍ତ୍ତୃପକ୍ଷ। ପୁରୀ କୃଷ୍ଣପ୍ରସାଦ ବ୍ଲକବାସୀଙ୍କ ପାଇଁ ପୁଣି ସମସ୍ୟା ସୃଷ୍ଟି। ଆଜିଠୁ ଶ୍ରୀକ୍ଷେତ୍ର ଅର୍କକ୍ଷେତ୍ରକୁ ଗଡ଼ିଲା ମୋ ବସ୍। ପୁରୀ ପାଇଁ 70, କୋଣାର୍କ ପାଇଁ 60 ଟଙ୍କା ଭଡ଼ା ଧାର୍ଯ୍ୟ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବା ବାଧ୍ୟତାମୂଳକ, ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ। ଏବଂ ଆଜି ବିଶ୍ୱ ପର୍ଯ୍ୟଟନ ଦିବସ, ଓଡ଼ିଶା ୱାଇଡ୍ ରୋଡ୍ର ଶୁଭାରମ୍ଭ କଲା ଓଡ଼ିଶା ପର୍ଯ୍ୟଟନ ବିଭାଗ। ପର୍ଯ୍ୟଟନ ଓ ଗ୍ରାମୀଣ ବିକାଶକୁ ଅଧିକ ଗୁରୁତ୍ୱ, ଭୁବନେଶ୍ୱର ଇନ୍ଫୋସିଟି ଛକରୁ ଧଉଳି ଯାଏଁ ବାଇକ୍ ରାଲିର ଆୟୋଜନ।